ଏ ଭିଡ଼ିଓଟି ହେଉଛି ଫେରୱେଲ୍ ଦିନର। ତ ଫେରୱେଲ୍ ଦିନ ଆମେ କ'ଣ ସବୁ ମଜାମସ୍ତି କଲେ, ଜାଣିବା ପାଇଁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ହେଲୋ ଏଭ୍ରିୱାନ୍, ଜୟ ଶ୍ରୀ ଜଗନ୍ନାଥ। ଯେହେତୁ ଆଜି ଫେରୱେଲ୍ ଥିଲା, ଆମେ ସବୁ ସଜ ଶୃଙ୍ଗାର ହେଇକି ବାହାରି ପଡ଼ିଥିଲେ କଲେଜ ଅଭିମୁଖେ। ତ ବହୁତ ସାହିତ୍ୟିକ ୱାର୍ଡ଼ କହିଦେଉଛି। ଲିଟରେଚର୍ ପିଲା ଯେତେବେଳେ ହିନ୍ଦୀ ଅନର୍ସ ରଖିଛେ, ତ ହିନ୍ଦୀରେ କହିବା କଥା ଓଡ଼ିଆରେ କହିତେ ଲାଗି ପଡ଼ିଛି। ଛାଡ଼ନ୍ତୁ, ଏମିତି ଗପସପ କରତେ କରତେ କଲେଜ ପହଞ୍ଚିଗଲେ। ତାପରେ ଏଇଠି ଆମେ ପହଞ୍ଚି ସାରିଥିଲେ ଯେହେତୁ, ତ ଏଠି ଦେଖାଉଛି ଏତେ ସମସ୍ତେ ସଜ ହେଇ ଆସିଥିଲେ। ଦେଖନ୍ତୁ, ପୁରା ପରି ହେଇକି ଆସିଥିଲେ, ପାପା କି ପରି। ଏ ବିଲ୍ଡିଂରେ ହେଉଥିଲା ଆମ ଫେରୱେଲ୍। ଆମେ ଗଲେ, ଏ ହେଉଛି ଆମ ରୁମ୍ ସାମ୍ନା। ଆଉ ଏଇ ଚୁଡ଼ି ପାଇଁ ମୁଁ ଏତେ ହଇରାଣ ହେଇଥିଲି ସେଦିନ। ଏତେ ଛୋଟ ଛୋଟ ହାତ, ହାତକୁ ବି ହେଉଥିଲାନି। ଆମର ଏଇ ସୁନ୍ଦର ଭାବରେ ଛୁଆମାନେ ମୁରୁଜ ପକେଇଥିଲେ। ଆଉ ଇଏ ହେଉଛି ଆମର କରିଥିଲେ ସେଲ୍ଫି ଷ୍ଟାଣ୍ଡ। ଆଉ ଆମର ଡେକୋରେସନ୍ କିଛି ଏମିତି ଥିଲା। ତାପରେ ଇଏ ହେଉଛନ୍ତି ଆମ ପିଜି ସେକେଣ୍ଡ ଇୟର ଦିଦିମାନେ। ଆସିସାରିଥିଲେ ଆମ ସିନିୟର ମାନେ, ସେମାନଙ୍କୁ ଏଠି welcome କରିକି ରୁମ୍କୁ ନିଆହେଲା। ଦେଖନ୍ତୁ ତ, ଆମ ଦିଦିମାନେ କେତେ କ୍ୟୁଟ୍! ସତ କି ମିଛ କୁହନ୍ତୁ ତ? ସତରେ ନା ଏତେ କ୍ୟୁଟ୍? ଆଉ ତାପରେ ଆମ +3 ଫାଇନାଲ୍ ଇୟର ପିଲାମାନଙ୍କର ଏଣ୍ଟ୍ରି କିଛି ଏମିତି ଥିଲା, ପୁରା ଜବରଦସ୍ତ। देखो देखो, है शाम बड़ी दीवानी। धीरे धीरे बन जाएगा कोई कहानी। देखो देखो, है शाम बड़ी दीवानी। ଏମିତି କିଛି ଜବରଦସ୍ତ ଏଣ୍ଟ୍ରି ପରେ ପିଲାମାନେ ବାହାରକୁ ଗଲେ ଆଉ ସେମାନଙ୍କୁ ବନ୍ଦାପନା କରିକି ଭିତରକୁ ନିଆଗଲା। ଫୁଲ ଚନ୍ଦନ ଦେଇକି ସେମାନଙ୍କୁ ଆମେ welcome କଲେ। ଆଉ ଏଇ ଯେଉଁ ଗଛର ଗୋଟେ ଚିତ୍ର ସେଇଠି ଦିଆ ହେଇଥିଲା କବାଟରେ, ସେଇଠି ସେମାନଙ୍କୁ ରଙ୍ଗ ବି ଦିଆ ହେଉଥିଲା। ରଙ୍ଗ ସାହାଯ୍ୟରେ ସେମାନେ ତାଙ୍କ ଆଙ୍ଗୁଳି ଚିହ୍ନ ସେ ଗଛରେ ଦେଇପାରିବେ। ଆଉ ସାଙ୍ଗମାନେ, ପାର୍ଟ 2 ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ରହିଲି, ନମସ୍କାର।